ଦର୍ଶକ ବନ୍ଧୁ, ଆଜି ଆମେମାନେ ଶୁଣିବାକୁ ଯାଉଛନ୍ତି ବ୍ୟାସକବି ଫକୀରମୋହନ ସେନାପତିଙ୍କର ଅତି ଚର୍ଚ୍ଚିତ ଗଳ୍ପ ଡାକ ମୁନ୍ସି। ହରି ସିଂ ସରକାରୀ କର୍ମରେ ବେହାଲ ହେବା ଦିନଠାରୁ ମଫସଲର ସାନ ବଡ଼ ଅନେକ ପୋଷ୍ଟ ଅଫିସକୁ ବଦଳି ହୋଇ କର୍ମ ଇଞ୍ଜାମ କରିସାରିଲେଣି। ଆଜକୁ 10 ବର୍ଷ ହେଲା କଟକ ସଦର ପୋଷ୍ଟ ଅଫିସରେ ବରାବର ରହି କର୍ମ କରୁଛନ୍ତି। ଭଲ ରୂପେ କର୍ମ କରିବାରୁ ପ୍ରମୋସନ ପାଇଲେଣି। ବର୍ତ୍ତମାନ ସେ ହେଡ୍ ପିଅନ। ଦରମା ମାସକୁ 9 ଟଙ୍କା। କଟକ ସହରରେ ସବୁ ଜିନିଷ କିଣା। ନିଆଁ ଟିକକ ପାଇଁ ଦିଆସିଲିଟା ମଧ୍ୟ ନ କିଣିଲେ ନୁହେଁ। ଅତି କଷ୍ଟରେ ଚଳି ସୁଦ୍ଧା ମାସକୁ 5 ଟଙ୍କାରୁ ଊଣା ଖରଚ ପଡ଼େ ନାହିଁ। କୌଣସି ରୂପେ ଘରକୁ 4 ଟଙ୍କା ନ ପଠାଇଲେ ନୁହେଁ। ଘରେ ସ୍ତ୍ରୀ ଆଉ 8 ବର୍ଷର ପୁଅ ଗୋପାଳ। ମଫସଲ ଜାଗା 4 ଟଙ୍କାରେ କୌଣସି ରୂପେ ଟାଣଟୁଣ ହୋଇ ଚଳିଯାଏ। ସେଥିରୁ ପଇସାଏ ଊଣା ହେଲେ ଅଚଳ। ଗୋପାଳ ଅପର ପ୍ରାଇମେରୀ ସ୍କୁଲରେ ପଢ଼େ। ସ୍କୁଲରେ ଦରମା ମାସକୁ 2 ଅଣା। ସ୍କୁଲ ଦରମା ଛାଡ଼ି ଆଜି ବହି ଖଣ୍ଡେ, କାଲି ସ୍ଲେଟ କାଗଜ ଏସବୁ ଜିନିଷ କିଣିବାକୁ କେବେ କେବେ କିଛି କିଛି ବେଶୀ ଖରଚ ପଡ଼େ। ଏପରିକି ଉପରି ଖରଚ ପଡ଼ିଗଲେ ସେ ମାସରେ ଭାରି କଷ୍ଟରେ ଦିନ ଚଳେ। ଦିନେ ଦିନେ ବୁଢ଼ାକୁ ଉପାସ ରହିବାକୁ ପଡ଼େ। ଉପାସ ହେଉ ପଛେ ମୋ ଗୋପାଳଟି ପଢ଼ୁ, ଏଇଆ ହିଁ ତାର ଇଚ୍ଛା। ଦିନେ ପୋଷ୍ଟମାଷ୍ଟର ସର୍ଭିସ ବୁକ୍ ଦେଖି କହିଲେ, ହରି ସିଂ, ତୁମର 55 ବର୍ଷ ହୋଇଗଲା। ପେନସନ ନେବାକୁ ହେବ, ଆଉ ଚାକିରି କରିପାରିବ ନାହିଁ। ସିଂଙ୍କ ମୁଣ୍ଡରେ ତ ବଜ୍ର ଭାଙ୍ଗି ପଡ଼ିଲା। କ'ଣ କରିବେ? ସଂସାର ଚଳିବ କିପରି? ସଂସାର ଯାହା ହେଉ, ଗୋପାଳର ଯେ ପାଠ ବନ୍ଦ। ସେ ଭାବିପାରିଲେ ନାହିଁ। ଗୋପାଳ ଜନ୍ମଦିନଠାରୁ ସିଂ ମନ ଭିତରେ ଭାରି ଗୋଟିଏ ଉଚ୍ଚ ଆଶା ପୋଷିଛନ୍ତି। ଗୋପାଳ ମଫସଲ ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ହେବ। ଅତି ନିକୁଛରେ ଭିଲେଜ ପୋଷ୍ଟମାଷ୍ଟର ହେବ। ମାତ୍ର ଟିକିଏ ଇଂରାଜୀ ନ ଜାଣିଲେ ଏତେ ବଡ଼ ଚାକିରିଟା ମିଳିବା ମୁସ୍କିଲ। ମଫସଲରେ ସୁବିଧା ନାହିଁ। କଟକ ଆଣି ଇଂରାଜୀ ପଢ଼ାଇବାକୁ ହେବ। ବେଳେବେଳେ ସେହି କଥା ଭାବି ଭାବି ଦେହଟା କଳାକାଟ ପଡ଼ିଗଲାଣି। ଦିନେ ଦିନେ ରାତିରେ ନିଦ ହୁଏ ନାହିଁ। ଭାବି ଭାବି ରାତି ପାହିଯାଏ। ସିଂଙ୍କ ଉପରେ ପୋଷ୍ଟମାଷ୍ଟର ବାବୁଙ୍କର ଭାରି ମେହରବାନୀ। ବସାରେ ମୁକରିର ଚାକର ଥିଲେ ମଧ୍ୟ ସରକାରୀ କାମ ସାରି ସଞ୍ଜବେଳେ ସିଂ ବାବୁଙ୍କ ବସାରେ 2-4ଟା କାମଦାମ କରିଦେଇ ଆସନ୍ତି। ସଞ୍ଜବେଳେ ଗୋଟିଏ ଆରାମ ଚଉକିରେ ବସିପଡ଼ି ବାବୁ ସବୁବେଳେ ଅପେକ୍ଷା କରିଥାନ୍ତି ସେଇ ମିଠାକଡ଼ା ଗୁଡ଼ାଖୁ ଚିଲମ ପାଇଁ, ଯୋଉଟା ସିଂଏ ଆଣନ୍ତି। ସିଂଏ ନ ଆସିଲେ କିଛି କାମ ହୁଏ ହିଁ ନାହିଁ। ସିଂଏ ବୁଝିନେଲେ ଏଇଟା ଠିକ୍ ସମୟ। ସିଂ ବାବୁଙ୍କ ଗୋଡ଼ ତଳେ ଦଣ୍ଡବତ ହୋଇ ହାତ ଯୋଡ଼ି ଖୁବ୍ ଭକ୍ତି ଓ ଖୁବ୍ ବିନୟରେ ଆପଣାର ହାଲ ଚୁମ୍ବକ ଚୁମ୍ବକ ସମସ୍ତ କଥା ଜଣାଇଲେ। ଗୋପାଳ ସମ୍ବନ୍ଧରେ ତାଙ୍କର ଯେଉଁ ଉଚ୍ଚ ଆଶା ତାହା ମଧ୍ୟ ଜଣାଇବାକୁ ପାସୋରିଲେ ନାହିଁ। ବାବୁ ସେହିପରି ନୟନ ମୁଦ୍ରାବସ୍ଥାରେ ଧୀର ଗମ୍ଭୀର ଭାବରେ କହିଲେ, ଆଚ୍ଛା ଆଚ୍ଛା, ଦରଖାସ୍ତ ଖଣ୍ଡେ ଲେଖି ଆଣ। ବାବୁଙ୍କର ସାହସ ଥିଲା, କାରଣ ପୋଷ୍ଟାଲ ଇନ୍ସପେକ୍ଟର ବା ସୁପରିଟେଣ୍ଡେଣ୍ଟ ବାବୁମାନେ ଆସିଲେ ପୋଷ୍ଟମାଷ୍ଟର ବାବୁଙ୍କ ବସାରେ ରୁହନ୍ତି। ଉପର ହାକିମମାନଙ୍କର ମନସନ୍ତୁଷ୍ଟି ପାଇଁ ଖାଦ୍ୟପେୟ ବିଷୟରେ ଯେପରି ଆୟୋଜନ ହେବାର ଉଚିତ, ସେଥିରେ କେବେ କିଛି ତ୍ରୁଟି ରହି ନାହିଁ। ସେ ରାତ୍ରରେ ପୋଷ୍ଟମାଷ୍ଟର ବାବୁ ହରିସିଂ କରି 10 ଥର ପାଟି କରୁଥିବାର ଶୁଣାଯାଏ। କାହାର କି ରକମର ମିଜାଜ, କିଏ କାହିଁରେ ଖୁସି, ସେ ଜାଣନ୍ତି କେବଳ ହରିସିଂ। ସେ ଦିନ ଅଧରାତି ଯାଏଁ ସିଂଙ୍କୁ ବାବୁଙ୍କ ବସାରେ ରହିବାକୁ ପଡ଼େ। କାରଣ ଓଡ଼ିଶାର କଦର୍ଯ୍ୟ ହାୱା ହେତୁରୁ କେହି ବାବୁ ହଠାତ୍ ପୀଡ଼ିତ ହୋଇ ବାନ୍ତି ଫାନ୍ତି କରି ପକାଇଲେ ହରିସିଂ ସୋଢ଼ା, କାଗଜି ଲେମ୍ବୁ ପ୍ରଭୃତି ହାଜର କରାଇ ବାବୁଙ୍କୁ ସମ୍ଭାଳି ନିଅନ୍ତି। ବାବୁମାନେ ଆରାମରେ ଶୟନ କଲା ପରେ ସିଂଏ ଅଧରାତିରେ ବସାକୁ ଯାଇ ଆପଣା ପାଇଁ ରୋଷେଇ କରନ୍ତି। ଏହି ସୂତ୍ରରେ ସିଂଏ ଉପରବାଲା ହାକିମଙ୍କଠାରେ ପରିଚିତ। ହରିସିଂଙ୍କ ଦରଖାସ୍ତ ପିଠିରେ ପୋଷ୍ଟମାଷ୍ଟର ବାବୁ ସୁପାରିଶ କରି ସଦରକୁ ପଠାଇ ଦେଲେ। ଅଳ୍ପ ଦିନ ମଧ୍ୟରେ ଏକ ଷ୍ଟେସନ ହୁକୁମ ପହଞ୍ଚିଲା। ସିଂଏ ତ ମହା ଖୁସି। ସିଂଙ୍କ ଏତେ ବଡ଼ ଆନନ୍ଦଟା ପାଣି ଫୋଟକା ପରି ଫାଟିଗଲା। ଘରଠାରୁ ଚିଠି ଆସିଲା, ଗୋପାଳ ମାଆର ସନ୍ନିପାତ ରୋଗ, ଜୀବନ ଆଶା ନାହିଁ। ସିଂ ପୋଷ୍ଟମାଷ୍ଟର ବାବୁଙ୍କୁ ଚିଠିଖଣ୍ଡ ଦେଖାଇଲେ। ବାବୁ ବଡ଼ ଦୟାଳୁ, ତେଣୁ ତତ୍କ୍ଷଣାତ୍ ଛୁଟି ଦେଲେ। ସିଂ ଏକ ନିଶ୍ୱାସରେ ଘରକୁ ଧାଇଁଲେ। ଘରେ ପହଞ୍ଚି ଯାହା ଦେଖିଲେ, ତାଙ୍କ ଆଖିର ଜ୍ୟୋତି ହଜିଗଲା।
ଜଗତଟା ଯେମନ୍ତ ଅନ୍ଧକାରମୟ। ବୁଢ଼ୀର କଥା ଶେଷ ପ୍ରାୟ ହେଲାଣି। ସ୍ୱାମୀଙ୍କୁ କ୍ଷୀଣ ଦୃଷ୍ଟିରେ ଭଲ କରି ଅନାଇଲେ। ଦୁଇ ହାତ ଅଳ୍ପ ଉଠାଇ ଦଣ୍ଡବତ କଲେ। ସ୍ୱାମୀଙ୍କର ଗୋଡ଼ ଧୂଳି ନେବାକୁ ଠାରିଲେ। କିନ୍ତୁ ସରିଗଲା। ସବୁ ଶେଷ ହେଲା। ସିଂଙ୍କର ପ୍ରକୃତ ଗୃହ ଭଗ୍ନ ହେଲା। ସେ ଘରର ମାଲମତା 2 ଖଣ୍ଡ ବିକି ପିଲାଟିକୁ ଧରି କଟକ ପଳାଇ ଆସିଲେ। ଗୋପାଳ ମାଇନର ପଢ଼େ। ସିଂଙ୍କର ବର୍ତ୍ତମାନ ଭାରି କଷ୍ଟ। ପେନ୍ସନ୍ ହୋଇଗଲାଣି। ଭାରି ଅଚଳ। ଘରେ ଲୋଟା କଂସା ଯାହା 2 ଖଣ୍ଡ ଥିଲା ବିକି ବାକି ଖାଉଛନ୍ତି। ଚାକିରିରେ ଥିବାବେଳେ ଅତି କଷ୍ଟରେ ମାସକୁ 2-4 ଅଣା ସଞ୍ଚି ସେଭିଂ ବ୍ୟାଙ୍କରେ କିଛି ରଖିଥିଲେ। ଗୋପାଳ ପଛରେ ମାଇନର ପଢ଼ାରେ ସବୁ ସାରିଲେଣି। ସିଂଙ୍କର ପ୍ରବଳ ଆଶା। ଗୋପାଳ ପାସ୍ କଲେ ସବୁ କଷ୍ଟ ମେଣ୍ଟିବ। ଗୋପାଳ ମଧ୍ୟ କେତେଥର ଭରସା ଦେଇ ସାରିଲାଣି। ବାପା ଧାର କରଜ କରି ମୋତେ ପଢ଼ାଅ, ଚାକିରି କରି ମୁଁ ଶୁଝିବି। ହରିସିଂଙ୍କ ଆର୍ତ୍ତ ପ୍ରାର୍ଥନା ଦୀନବନ୍ଧୁ ପ୍ରଭୁ ଭଗବାନ ଶୁଣିଲେ। ଗୋପାଳ ମାଇନର ପାସ୍ କଲା। ସିଂଙ୍କର ଆନନ୍ଦର ସୀମା ନାହିଁ। ସେଇ ପୁରୁଣା ପୋଷ୍ଟମାଷ୍ଟର ବାବୁ ଅଛନ୍ତି। ସିଂଏ ତାଙ୍କୁ ଧରି ବହୁତ ନିବେଦନ କଲେ। ଉପର ହାକିମମାନଙ୍କର ମଧ୍ୟ କିଛି ଅନୁଗ୍ରହ ଥିଲା। ଗୋପାଳ ଏକାବେଳେ ମଫସଲ ମିତ୍ରାମପୁର ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ହୋଇ ନିଯୁକ୍ତ ହେଲେ। ବେତନ ମାସକୁ 20 ଟଙ୍କା। ବର୍ତ୍ତମାନ ସଦର ପୋଷ୍ଟ ଅଫିସରେ 4 ମାସ କାମ ଶିଖି ମଫସଲ ଯିବେ। ହରିସିଂଙ୍କ ଆନନ୍ଦର ସୀମା ଜମା ନାହିଁ। ଅନବରତ ପ୍ରଭୁଙ୍କୁ ଅନାଇ ମୁଣ୍ଡିଆ ମାରି ମାରି ଜଣାଉଛନ୍ତି, ଧନ୍ୟ ପ୍ରଭୁ ତୁମ୍ଭର କରୁଣ। ଦୁଃଖୀର ଗୁହାରି ଶୁଣିଲ। ଚାକିରି ଖବର ଆସିବା ଦିନ ରାତିରେ ବୁଢ଼ା ସିଂ ନିରୋଳାରେ ବସି ଢେର କାନ୍ଦିଲା। ହାୟ, ଆଜି ବୁଢ଼ୀ ଥିଲେ କେଡ଼େ ଆନନ୍ଦଟା ହୁଅନ୍ତା। ତାଙ୍କ ଗୋପାଳ ହାକିମ ଚାକିରି ପାଇଲା। ଆନନ୍ଦ ଉତ୍ସବରେ ଗଡ଼ି ଯାଉଥାନ୍ତେ। ହାୟ, ଅଭାଗୀ କପାଳରେ ଦେଖିବାକୁ ନାହିଁ। ପ୍ରଭୁ ଗୋପାଳଟିକୁ ରକ୍ଷା କରନ୍ତୁ, ଏଇଆ ଭାବି ସେ ଶୋଇଲେ। ଗୋପାଳ ପ୍ରଥମ ମାସ ଦରମାଟା ପାଇ ବୁଢ଼ା ହାତରେ ଦେଲା। ବୁଢ଼ାର ଆନନ୍ଦ କହିଲେ ନ ସରେ। ଗୋଡ଼ ତଳେ ପଡ଼ୁନାହିଁ। ପୁଅ ହାକିମ ଏତେଗୁଡ଼ା ଟଙ୍କା ମାସକ ମଧ୍ୟରେ ଆଣିଲା। ଟଙ୍କାଗୁଡ଼ାକ 4-5 ଥର ଗଣି ଅଣ୍ଟାରେ ବାନ୍ଧି ଶୋଇଲେ। ଗୋପାଳ ଯେ ହାକିମ ହେଲାଣି, ସେ କ'ଣ ଖାଇବ, କ'ଣ ପିନ୍ଧିବ, ସେ ସବୁ ଭାବି ଭାବି ସେ ପାଗଳ ହୋଇଗଲେଣି। ଏଣେ ଗୋପାଳବାବୁ ଅଫିସରେ 5 ଜଣ ବାବୁଙ୍କ ସାଙ୍ଗରେ ବସି ଇଂରାଜୀ ଲେଖନ୍ତି। ବାବୁମାନଙ୍କ ସହିତ ସବୁବେଳେ କାରବାର। ସମସ୍ତେ ଡାକନ୍ତି ଡାକମୁନ୍ସି ବାବୁ। ପୂରା ନାମ ଗୋପାଳଚନ୍ଦ୍ର ସିଂ। ଏଣେ ବସାରେ ଆସି ଦେଖନ୍ତି କ'ଣ ନା ବୁଢ଼ାଟା ଧୂଳିଆ ଲୁଗା ଖଣ୍ଡେ ପିନ୍ଧି କାମରେ ଲାଗିଛି। ଗୋପାଳ କେମିତି ଭଲ କରି 2ଟା ଖାଇବ। ଗୋପାଳ ଗାଧେଇ ଗଲା। ଓଦା ଲୁଗା ଶୁଖି ନାହିଁ। ପିଲାଟି କାମ କରି କରି ଥକିଗଲାଣି। ଏହି ସମସ୍ତ ଦିନରାତି ଚିନ୍ତା। ଆଗେ ବୁଢ଼ା ସିଂ ବେଳେବେଳେ ହରିନାମ କରୁଥିଲେ। କିଛି କିଛି ଧର୍ମ ମଧ୍ୟ କରୁଥିଲେ। ଏବେ ଗୋପାଳ ବାବୁଙ୍କ ପାଇଁ ସବୁ ଭୁଲିଗଲେଣି। ବୋଧକରୁ ହରି ଏସବୁ ଦେଖି ବୁଢ଼ା ଉପରେ ଖପା ହୋଇଗଲେଣି। ଧମକାଇ କହିଲେ, ଆରେ ନିର୍ବୋଧ, ଏ କ'ଣରେ? ଆଚ୍ଛା ବୁଝିବୁ। ଏଣିକି ଗୋପାଳ ବାବୁଙ୍କର ଭାବ କିଛି କିଛି ବଦଳି ଗଲାଣି। ଏବେ ବାପକୁ ଦେଖିଲେ ମିଛଟାରେ ଗରଗର ହୁଅନ୍ତି। ଏଟା ମୂର୍ଖ, ଇଂରାଜୀ ଜାଣେ ନାହିଁ, ମୂଲିଆ ମଳିଆ ଲୁଗା ପିନ୍ଧିଥାଏ। ଏଟାକୁ ବାପ ବୋଲି ଡାକିଲେ ଲୋକ କ'ଣ କହିବେ? ସେ ଦିନେ ଶିକ୍ଷିତା କେତେଜଣ ସ୍ତ୍ରୀ ଲୋକ ସେମିଜ ପିନ୍ଧି ପୋଷାକ ପିନ୍ଧି ଠିଆ ହୋଇଥିଲେ। ବୁଢ଼ାଟା ଦେହରେ କୁରୁତା ନାହିଁ। ସେମାନଙ୍କ ଆଗ ଦେଇ ଚାଲିଗଲା। କି ଲଜ୍ଜା, କି ଲଜ୍ଜା! ଏଟାକୁ ବସାରୁ ନ ତଡ଼ିଲେ ଆଉ ଇଜ୍ଜତ ରହିବ ନାହିଁ। ଦିନେ ଡାକମୁନ୍ସି ବାବୁ ବାପକୁ କହିଦେଲେ, ଦେଖ, ତୁମେ ମୋର କିଛି ଉପକାର କରିନାହଁ। ଇଚ୍ଛା ହେଲେ ବସାରେ ରୁହ, ନହେଲେ ଚାଲିଯାଅ। ଆଉ ଦେଖ, ବାବୁମାନେ ଆମ ଦୁଆରକୁ ଆସିଲେ ତମେ ଘରୁ ବାହାରିବ ନାହିଁ। ଗୋପାଳର ଏଇ କଥା ଶୁଣି ବୁଢ଼ାର କାନମୁଣ୍ଡ ଭାଁ ଭାଁ କରିଗଲା। ଗୁମ୍ ହୋଇ ବସିପଡ଼ିଲା ବୁଢ଼ା। କାହାକୁ କହିବ ପୁଅ କଥା? ଅଜାଗା ଘା ଦେଖି ହୁଏନି କି ଦେଖାଇ ହୁଏନି। ଯାହାକୁ ମନର ମଣିଷ କହନ୍ତା ସେ ତ ପଳେଇଛି। ବୁଢ଼ୀ କଥା ବହୁତ ମନେ ପଡ଼ିଲା। ଢେର କାନ୍ଦିଲା। ଚାରିଆଡ଼କୁ ଅନାଇଲା। କେହି ଭରସା ନାହିଁ। ବୁଢ଼ା ଦୁଃଖ ବେଳେ ବୁଢ଼ୀ କଥା ବହୁତ ଭାବେ। ସୁଖରେ ବି ବହୁତ ଭାବେ। କିନ୍ତୁ ମୁହଁ ପୋଛିଲା। ଆଉ କାନ୍ଦିଲା ନାହିଁ। ଗୋପାଳର କାଳେ ଅମଙ୍ଗଳ ହେବ। ଗୋପାଳ ବାବୁ କାଲି ସକାଳେ ମଫସଲ କାମରେ ଗୋଟିଏ ଜାଗାକୁ ଯିବେ। ବୁଢ଼ାକୁ ଜଣାଇ ନାହାନ୍ତି। ସକାଳୁ ଉଠି ଅବଜ୍ଞା ଭାବରେ କହିଲେ, ଏ ବାବା, ମୁଁ ମଫସଲ ବାହାରିଲି। ଏହି ଜିନିଷପତ୍ର ସବୁ ଘେନି ଆସ। କେତେ ବା ଜିନିଷ? ମୂଲିଆ କରିବି ନାହିଁ। କଲେ ତୁମେ ଜାଣ, ମୁଁ ପଇସା ଦେବି ନାହିଁ। ବାବୁ ପୋଷାକ ପିନ୍ଧି କାଖରେ ଛତା ଜାକି ସେ ପଳାଇଲେ। ବୁଢ଼ା କ'ଣ କରିବ?
ସବୁ ଜିନିଷ ରୁଣ୍ଡାଇ କୁଣ୍ଡାଇ ଗୋଟିଏ ଗଣ୍ଠିରେ ବାନ୍ଧି ମୁଣ୍ଡାଇଲା। ଚାଲି ପାରୁନାହିଁ, ଦେହରେ ବଳ ନାହିଁ, ଆଖିରୁ ବେଳେବେଳେ ପାଣି ବୋହି ପଡ଼ୁଛି। 10 ଜାଗା ବସି ଉଠି ସଞ୍ଜ ସାରିକି ମିତ୍ରାମପୁରରେ ପହଞ୍ଚିଲା। ଡେରି ହେବାରୁ ବାବୁ ବହୁତ ରାଗି ଯାଇଥିଲେ। ବୁଢ଼ା ଗୁମ୍ ହୋଇ ବସି ଥକା ମେଣ୍ଟଉଥାଏ। ବାବୁ ସକାଳ ସଞ୍ଜ ଅଫିସକୁ ଯାଆନ୍ତି। ବୁଢ଼ାଟା ମୁହଁ ବୁଜି ବସାରେ କାମ ପାଇଟିରେ ଲାଗିଥାଏ। ବାପ ପୁଅ 2 ଜଣ ଏକା ଜାଗାରେ ବସି 2ଟା ସୁଖ ଦୁଃଖ କଥା କେହି ଶୁଣି ନାହିଁ। ଡାକମୁନ୍ସି ହେଲେ ମଫସଲର ଗୋଟିଏ ହାକିମ। କେତେ ଲୋକ ଆସି ଦଣ୍ଡବତ କରି ଯାଉଛନ୍ତି। ମୂର୍ଖ ବୁଢ଼ାଟା କ'ଣ ଜାଣେ ଯେ ତା ସାଙ୍ଗରେ କଥା କହିବେ। ବୁଢ଼ା ଦେହରେ ମଫସଲର ପାଣି ଚଳିଲା ନାହିଁ। ଜ୍ୱର ହେଲେ ଖୁଁ ଖୁଁ କରି କାଶେ। ସେ କାଶଟା ରାତିକୁ ବେଶୀ ହୁଏ। ବାବୁ ଶୋଇବାରେ ହରକତ ହେଲେ ପିଅନକୁ ହୁକୁମ ଦେଇ କୁହନ୍ତି, ବୁଢ଼ାଟାକୁ କିଆ ବାଡ଼ିଆଡ଼େ ଫୋପାଡ଼ି ଦେଇ ଆସ। ସେ ପିଅନଟା ମୂର୍ଖ, ଇଂରାଜୀ ପଢ଼ିନାହିଁ। ତାର ଗୋଟିଏ ଦେଶୀ ହୃଦୟ ଅଛି। ବିଚାର କଲା, ଏ କ'ଣ? ବୁଢ଼ା ରୋଗୀଟିକୁ କିଆ ବାଡ଼ରେ ଶୁଆଇ ଦେବି। ଦିନେ ବୁଢ଼ାର ଭାରି ଜ୍ୱର, 3 ଦିନ ଖାଇ ନାହିଁ। ଅଧା ରାତି ଅନ୍ଧାର, ଥଣ୍ଡା ପାଇ ବୁଢ଼ାର କାଶ ବଳି ପଡ଼ିଲା। ବାବୁ ତ ଭାରି ଖପା। ବୁଢ଼ା ଛାତିରେ 2ଟି ଇଂରାଜୀ ଘୁଷି ମାରିଲେ। ବିଛଣାପତ୍ର ବାହାରକୁ ଫୋପାଡ଼ି ଦେଲେ। ବୁଢ଼ା ବହୁତ କାନ୍ଦିଲା ଓ ଗାଁକୁ ପଳାଇଲା। ପାଖରେ ଥିବା ଖୁବ୍ ଭଲ ଲୋକଙ୍କଠାରୁ ଶୁଣାଯାଇଛି, ଗୋପାଳ ବାବୁଙ୍କ ମନ ସେହି ଦିନଠାରୁ ବଡ଼ ଖୁସି। ଆଉ ଏଣେ ବୁଢ଼ା ଗାଁକୁ ଆସି ତାର ଯେଉଁ 2 ମାଣ ଜମି ଥିଲା, ଚାଷ ଭାଗରେ ଲଗାଇ ଦେଲା। ଆଉ ଘରେ ବସି ଧାନ ପାଏ। ପେନ୍ସନ ଟଙ୍କାରେ ଲୁଗାପଟା ଲୁଣ ତେଳ ଖର୍ଚ୍ଚ ହୋଇଯାଏ। କାଶ ହେଲା ଦିନଠୁ ବୁଢ଼ା ଟିକେ ଟିକେ ଆଜିକାଲି ଅଫିମ ଧରିଛି। ସବୁ ଖର୍ଚ୍ଚ ଚଳେ। ଘରଠାରେ ପିଣ୍ଡାରେ ବସି ହରିନାମ କରେ। ଉଛୁଣି ବାପା ପୁଅ ଦୁହେଁ ଖୁସି। ଦର୍ଶକ ବନ୍ଧୁ, ଆଉ ଏମିତି ଷ୍ଟୋରି ଜାଣିବାକୁ ହେଲେ ଲାଇକ୍, ସବସ୍କ୍ରାଇବ୍ ଏଣ୍ଡ ସେୟାର କରନ୍ତୁ।